हाय फ्रेंड्स। जय भोलेनाथ, जय जगन्नाथ। आज मो झील जीव सुरभित हवाई सेठी कुइज गोटे नहीं। चलतु शुणा आज तार किमिति भाषण दौची कि कौन करुची। ता ना हচ্ছে କଲରୀ ଭେଣ୍ଡିଆ। ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ମାଉସୀଟିଏ ରହୁଥିଲା। ସିଏ ଲୋକଙ୍କ ଘରେ କାମ କରି ନିଜର ପେଟ ପୋଷୁଥିଲା। ଦିନେ ସିଏ ଘରକୁ ଫେରିଲା ସମୟରେ ଗୋଟିଏ କଲରା ମଞ୍ଜି ପାଇଲା। ସିଏ ତା ଘର ଅଗଣାରେ ମାଟି ଖୋଳି ତାକୁ ପୋତି ଦେଲା। ଦେଇକି ତାର କିଛି ଦିନ ପରେ ତାର ସେଇଠି ଗୋଟେ କଲରା ଗଛ ପାଚି ହଳଦୀ ଗୁରୁ ଗୁରୁ ଦେଖାଗଲା। ବୁଢ଼ୀର ହସ କହିଲେ ନ ସରେ। କି ସିଏ ତା ଘର ପାଖର ଗୋଟେ ବର ଗଛରେ ଗୋଟିଏ କାଉ କହିଲା, ଆରେ ବୁଢ଼ୀ ମାଉସୀ, ମତେ ସେ କଲରାଟା ଦେ। ସେ ବୁଢ଼ୀ ମାଉସୀଟି ଭାବିଲା, ମୁଁ ଏତେ କଷ୍ଟରେ ବଢେଇଛି, ମୁଁ କାହିଁ ତାକୁ ଦେବି। ସିଏ ଗୋଟିଏ ବୁଦ୍ଧି ବାନ୍ଧିଲା। ସିଏ କହିଲା ଯେ, ତୁ ଏଡ଼େ ଆସ, ତୋ ଠଣ୍ଟରେ ତ କାଦୁଅ ନାଗିଛି, ତୁ ଖାଇବୁ କଣ? ତୁ ଯା ମାମୁଁ ଘର କୂଅ ପାଖରୁ ମୁହଁ ଧୋଇକି ଆଇବୁ। କାଉ ଉଡ଼ି ଉଡ଼ିକା ଗଲା ମାମୁଁ ଘର କୂଅକୁ। କହିଲା, କୂଅ ଦେ ପାଣି ଧୁଏ ଠଣ୍ଟ, ଦେ ପାଣି ଧୁଏ ଠଣ୍ଟ। ସେ କହିଲା, ତୁ କେଡ଼େ ବୋକା କି, ତୁ ଯାଉନୁ ଏଇ ମାଠି ଆଣିବୁ କୁମ୍ଭାର ପାଖରୁ। ତାପରେ କାଉ ଉଡ଼ି ଉଡ଼ିକା କୁମ୍ଭାର ପାଖକୁ ଗଲା। କୁମ୍ଭାର କହିଲା ଯେ, କୁମ୍ଭାର, ମତେ ଜଲ୍ଦି ମାଠିଆ ବନାଇ ଦେ। ଦେଇକି ସିଏ କହିଲା, କାଦୁଅ ଆଣିକି ମତେ ଦେ, ଦେନେ ମୁଁ ମାଠିଆ ବନେଇ ଦେଲେ ତୁ ନେଇକି ଯିବୁ। ଦେଇକି ସିଏ କାଦ ପାଖ ବିଲ କତିକି ଗଲା। ସିଏ କହିଲା, ତୁ ଯା ମିରିଗ ପାଖରୁ ଶିଙ୍ଗ ଆଣିବୁ। ଦେଇକି ଖୁଳିକି ମୋ ଦେହରୁ ମାଟି ନେଇଯିବୁ। ଦେଇକି ସିଏ ମିରିଗ ପାଖକୁ ଗଲା। ମିରିଗକୁ ସିଏ କହିଲା, ଦେ ଶିଙ୍ଗ। ଦେଇକି କାଉ କହିଲା ଯେ, ହଁ, ମିରିଗକୁ ସିଏ କହିଲା, ଦେ ଶିଙ୍ଗ। ଦେଇକି ସିଏ କହିଲା, ତୁ ମତେ ଗୋଟିଏ ହରିଣ ଭାଙ୍ଗିକି ଦେ, ଦେନେ ମୁଁ ମାଟି ଖୋଳି ସେଇଟାକୁ ଦେଇକି କୂଅ ବନାଇବି। କୂଅରୁ ପାଣି କାଢି ମୋ ମୁହଁ ଧୋଇବି। ସିଏ କହିଲା, ମୁଁ କିଛି ଦିନ ହେଲାନି ଖାଇନି, ତୁ ଯା ଗାଈ ପାଖରୁ କ୍ଷୀର ଆଣିବୁ। ଦେଇକି କାଉ ଉଡ଼ି ଉଡ଼ିକା ଧବଳ ଗାଈ କତିକି ଗଲା। ଧବଳ ଗାଈ କହିଲା, ଧବଳ ଗାଈ, ଦେ କ୍ଷୀର, ମିରିଗ ଖାଇ ସିଂହ ଦବ। ଦେଇକି ଗାଈ କହିଲା, ମୁଁ କିଛି ଦିନ ହେଲାନି ଖାଇନି, ତୁ ଯା ବିଲରୁ ଘାସ ଆଣିବୁ। ଦେଇକି କାଉ ଉଡ଼ି ଉଡ଼ିକା ଯାଇ କହିଲା ଯେ, ମତେ ଘାସ ଦେ।